ପୁଅର ବିବାହ ପାଇଁ ଲଗ୍ନ ସରିଛି, ନିମନ୍ତ୍ରଣ ପତ୍ର ବି ବଣ୍ଟା ହୋଇସାରିଛି, ସମସ୍ତ ବିବାହ ସାମଗ୍ରୀ ମଧ୍ୟ କିଣା ସରିଥିଲା। ହେଲେ ଏ କରୋନା ରୂପୀ କାଳରାକ୍ଷସ ମା କୋଳରୁ ଛଡ଼ାଇ ନେଲା ପୁଅକୁ। ଏଭଳି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନ ଅସୁରାଳି ଅଞ୍ଚଳର ନାଥ ସାହିରେ। ପ୍ରାଣବନ୍ଧୁ ନାଥଙ୍କ 28 ବର୍ଷର ପୁଅ ଚନ୍ଦ୍ରମଣି ଗତ 11 ତାରିଖରେ ବିବାହ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ସରିଥିଲା, କିନ୍ତୁ 3 ଦିନ ପୂର୍ବରୁ ଲଗ୍ନ ହୋଇଥିଲେ ମଧ୍ୟ ତା ପରଦିନ ହଠାତ୍ ତାଙ୍କୁ ଜ୍ୱର ହେଲା। ପରେ କରୋନା ଟେଷ୍ଟ କରିବାରୁ ପଜିଟିଭ ଚିହ୍ନଟ ହେଲେ ଚନ୍ଦ୍ରମଣି। ସେଥିପାଇଁ ବିବାହ ଘୁଞ୍ଚାଇ ଆସନ୍ତା 18 ତାରିଖ ପାଇଁ ଧାର୍ଯ୍ୟ କରିଥିଲେ ଉଭୟ ପରିବାର। ଧୀରେ ଧୀରେ କରୋନାରୁ ସୁସ୍ଥ ହେବାକୁ ଲାଗିଥିଲେ ଚନ୍ଦ୍ରମଣି। ସେପଟେ ବାହାଘର ପାଇଁ ବି ସମସ୍ତ ପ୍ରସ୍ତୁତି ସରିଲା, ଘର ଆଗରେ ଟେଣ୍ଟ ପାଇଁ ବାଉଁଶ ବି ପଡ଼ିଲା। ହେଲେ ହଠାତ୍ ଅସୁସ୍ଥ ହେବା ସହ ନିଶ୍ୱାସ ନେବାରେ କଷ୍ଟ ଅନୁଭବ କଲେ ଚନ୍ଦ୍ରମଣି। ପୁଅର ଦେହ ଖରାପ ଦେଖି ପରିବାର ଲୋକେ ମେଡ଼ିକାଲ ନେବା ପାଇଁ ପ୍ରସ୍ତୁତ ହେଉଥିବା ସମୟରେ ହଠାତ୍ ଚନ୍ଦ୍ରମଣିଙ୍କର ପ୍ରାଣବାୟୁ ଉଡ଼ିଗଲା, ଶରୀରରେ ଅକ୍ସିଜେନ୍ ସ୍ତର ହଠାତ୍ କମିଗଲା ଆଉ ସବୁଦିନ ପାଇଁ ନିଶ୍ୱାସ ବନ୍ଦ ହୋଇଗଲା। ତେବେ କରୋନାରେ ମୃତ୍ୟୁ ଘଟିବାରୁ କେହି ପାଖ ବି ମାଡ଼ିଲେନି। ଶେଷରେ ସ୍ଥାନୀୟ ସରପଞ୍ଚ, ବ୍ଲକ ପ୍ରଶାସନ ଓ ମେଡ଼ିକାଲ କର୍ମଚାରୀଙ୍କ ସହଯୋଗରେ ଶବକୁ ସତ୍କାର କରାଗଲା। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍, ଓଡ଼ିଶା।